ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ମନେଥିବ ଡିସେମ୍ବର 8 ତାରିଖ ଦିନ 2021 ମସିହା ଆମେ କହିପାରିବା ଜେନେରାଲ ଡକ୍ଟର ବିପିନ ରାୱତ ଯିଏକି CDS ଥିଲେ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ତାଙ୍କର ଆକ୍ଚୁଆଲି ଚୁପର କ୍ରାସ୍ରେ ଆକ୍ଚୁଆଲି ଶହୀଦ ହୋଇଯାଇଥିଲେ। ତ ସେବେଠୁ ଆକ୍ଚୁଆଲି ଭାରତରେ କୌଣସି ସେକେଣ୍ଡ ପର୍ସନ୍ ହୋଇନାହାନ୍ତି CDS, ତେଣୁ ବର୍ତ୍ତମାନ ଭାରତ ସରକାର ଆକ୍ଚୁଆଲି ନୋଟିଫିକେସନ୍ ବାହାର କରିଛି କି ସେକେଣ୍ଡ ଆକ୍ଚୁଆଲି CDS ହେବା ପାଇଁ ଯୋଗ୍ୟତା କ'ଣ କିମ୍ବା କିଏ ହୋଇପାରିବ ଜାଣିବା ପାଇଁ ଚେଷ୍ଟା କରିବା। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ। NDTV'ର ଆର୍ଟିକିଲ୍ ଆପଣ ଦେଖିପାରୁଥିବେ, ଫର୍ ଦ ଇଣ୍ଡିଆନ୍ ଟପ୍ ମିଲିଟାରୀ ପୋଷ୍ଟ ଗଭର୍ଣ୍ଣମେଣ୍ଟ ବିଗ୍ ଚେଞ୍ଜ। କଥା ଉଠୁଛି ବର୍ତ୍ତମାନ ଭାରତ ସରକାର ନୋଟିଫିକେସନ୍ ବାହାର କରିଛି, ଆକ୍ଚୁଆଲି ଯେଉଁ ପୋଷ୍ଟଟା ଖାଲି ଥିଲା 6-7 ମାସ ହେଲା, ସେ ଜିନିଷଟାକୁ ଫିଲ୍ଅପ୍ କରାହେବ। ଆକ୍ଚୁଆଲି CDS'ର କାମ ଯେଉଁ ନା ବହୁତ ଇମ୍ପୋର୍ଟାଣ୍ଟ କାମ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଯେଉଁ ଏମାନେ, ତ ଆଙ୍କର କାମ ହେଲା ଆର୍ମି, ଏୟାରଫୋର୍ସ, ନେଭି ତିନି ସର୍ଭିସ୍କୁ ଇଏ ଆକ୍ଚୁଆଲି କମ୍ବାଇଣ୍ଡ କରିବେ କିମ୍ବା ଇଣ୍ଟିଗ୍ରେସନ୍ କରିବେ। ଯଦି ଆପଣଙ୍କର 1999 କିମ୍ବା 1999 କାର୍ଗିଲ୍ ଯୁଦ୍ଧ କଥା ମନେଥିବ, କାର୍ଗିଲ୍ ଯୁଦ୍ଧରେ ଭାରତୀୟ ସେନାକୁ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ସବୁଠାରୁ ଯେଉଁ ବଡ଼ କାରଣ ଥିଲା ପ୍ରୋବ୍ଲେମ୍ ଫେସ୍ କରିବାର, କୋଅର୍ଡ଼ିନେସନ୍ ନଥିଲା। ଆର୍ମି କେଉଁଠି ଆଟାକ୍ କରିବେ, ନେଭି କେଉଁଠି ଆଟାକ୍ କରିବେ, ଏୟାରଫୋର୍ସ ବାଲା କେମିତି ଯିବେ, ଇଏ ସମସ୍ତଙ୍କ ଭିତରେ କୌଣସି କୋଅର୍ଡ଼ିନେସନ୍ ନଥିଲା। ସମସ୍ତଙ୍କର ଯେଉଁଠି ଯେଉଁଠି ଆମେ କହିପାରିବା କ'ଣ ତାଙ୍କର ହେଡ଼୍ ଅଛନ୍ତି, ସେ ଅନୁସାରେ ସେମାନେ କାମ କରୁଥିଲେ, ବଟ୍ ସେମାନେ ତିନି ଜଣକୁ କୋଅର୍ଡ଼ିନେସନ୍ କଳା ଭଳିଆ ପୋଜିସନ୍ ନଥିଲା। ତେଣୁ ଭାରତ ସରକାର ତାପରେ ଆକ୍ଚୁଆଲି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପୋଜିସନ୍ ବାହାର କଲା, ଯେଉଁଟାକି ଆମେ କହିପାରିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ଯାହାର କାମ ହେଉଛି ତିନି ସର୍ଭିସ୍କୁ ଆକ୍ଚୁଆଲି ଯୋଡ଼ିକି ସେମାନଙ୍କ ଭିତରେ କୋଅର୍ଡ଼ିନେସନ୍ ବାହାର କରିବା, ପ୍ଲସ୍ ଡିଫେନ୍ସରେ ବିଭିନ୍ନ ପ୍ରକାର ଯେଉଁ ଇକ୍ୱିପମେଣ୍ଟ କିଣା ହେବ, ପରଚେସ୍ କରାହେବ, ଭାରତ ସରକାର ସହିତ ଆରାମସେ ବସିକି ଡିସ୍କସନ୍ କରିକି କେମିତି ଭାବରେ ଷ୍ଟ୍ରାଟେଜି, କେଉଁ ସର୍ଭିସ୍କୁ କିମ୍ବା ଆର୍ମି, ଏୟାରଫୋର୍ସ, ନେଭି କାହାକୁ କେତେ ଆମାଉଣ୍ଟରେ ଦିଆହେବ, କିମ୍ବା କେଉଁ ମାନେ ସର୍ଭିସ୍ଟା କେଉଁ ଜାଗାରେ ଆପଏଣ୍ଟମେଣ୍ଟ ହେବେ, ଇଏ ସବୁ ଜିନିଷ କେଉଁଠି ନା କେଉଁଠି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହାତରେ ରହିବ କଥା। ତେଣୁ ବର୍ତ୍ତମାନ ଯେଉଁ ଭାରତ ସରକାର କାଢ଼ିଛି ମାନେ ଆମେ କହିପାରିବା ନୋଟିଫିକେସନ୍, ଏଥିରେ କିଛି ଜିନିଷ ଚେଞ୍ଜେସ୍ ଆସିଛି। ଚେଞ୍ଜେସ୍ ଏଇଆ ଯେ ଯେଉଁ ପୂର୍ବରୁ ଯେଉଁ ଜିନିଷ ଥିଲା ସେଇଥିରେ କ'ଣ ଥିଲା ନା, ଯିଏ ରିଟାୟାର୍ଡ଼ କରିଥିବ ନା ସେ ଆକ୍ଚୁଆଲି ଜଏନ୍ କରିପାରିବେନି। ଏଇଥିରେ ଅଛି ଯିଏ ରିଟାୟାର୍ଡ଼ କରିଥିବ ପ୍ଲସ୍ ଯିଏ ସର୍ଭିସ୍ରେ ଥିବ, ବଟ୍ ତାଙ୍କ ପୋଜିସନ୍ ଥିବା ଦରକାର ଲେଫ୍ଟନାଣ୍ଟ ଜେନେରାଲ୍ କିମ୍ବା ଆମେ କହିପାରିବା ଏୟାର ମାର୍ଶଲ୍ କିମ୍ବା ଭାଇସ୍ ଆଡମିରାଲ୍, ଇଏ ତିନିଟି ଯାକ ପୋଜିସନ୍ରେ ଯିଏ ଥିବ, ଯେକୌଣସି ଗୋଟେ ପୋଜିସନ୍ରେ ହେଉ, ଇଏ ଆଇଦର ଜବ୍ରେ ଥାଇପାରୁ କିମ୍ବା ରିଟାୟାର୍ ଥାଇପାରୁ, ମ୍ୟାକ୍ସିମମ୍ ଏଜ୍ ଅଛି 62 ବର୍ଷ ପର୍ଯ୍ୟନ୍ତ, ବଟ୍ ସରକାର ଚାହିଁଲେ ଯଦି ଏକ୍ସେପ୍ସନାଲ୍ କେସ୍ରେ 65 ପର୍ଯ୍ୟନ୍ତ କରିପାରିବେ। ଏଇଟା ଆକ୍ଚୁଆଲି 3 ବର୍ଷ ପାଇଁ ଏବେ ପୋଜିସନ୍ ଆକ୍ଚୁଆଲି ଦିଆହେବ। ଡେଫିନେଟ୍ଲି ଆମେ କହିପାରିବା ସରକାର ଯେହେତୁ ବର୍ତ୍ତମାନ ଟାଇମ୍ରେ ବୋର୍ଡ଼ର ସିଚୁଏସନ୍ ଅଧିକା ଟେନ୍ସ ରହୁଛି, ତ ସେଇଥିପାଇଁ CDS ପଦବୀକୁ ଅଧିକା ଦିନ ଖାଲି ପକାଇ ହେବନି। ଭାରତ ସରକାର ସେଇଥିପାଇଁ ତତ୍ପରତା ସହିତ ଏ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛି। ନିଶ୍ଚିତ ଭାବରେ ଭିଡ଼ିଓ ରଖିବି, ଏଥିରେ ପର୍ସନାଲ୍ ମତାମତ ଆପଣ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।